ସାର୍ ଆମେ ଦୀର୍ଘ 13 ବର୍ଷ ପରେ ଆମର କିଛି ପୋଷ୍ଟିଂ ବାହାରିଥିଲା, ଟୋଟାଲ ହେଉଛି 2753। ଆମେ ପିଲା ଏକ୍ଜାମ ଦେଇଥିଲୁ ହେଉଛୁ 30,000+ ପିଲା, ତ ତା ଭିତରୁ ଆମର ହେଉଛି 7,000+ ପିଲା, 7,000+ ପିଲା ଆମେ କ୍ୱାଲିଫାଇଡ୍ କଲୁ। ତା ଭିତରୁ ଗଭର୍ଣ୍ଣମେଣ୍ଟ 2753 ପିଲାକୁ ଓନ୍ଲି ନେଉଛନ୍ତି। ଆମେ ଯେଉଁ କ୍ୱାଲିଫାଇଡ୍ ହେଇଛୁ ଆମେ କ'ଣ କରିବୁ, ଘରେ କ'ଣ ବସି ରୋଷେଇ କାମ କରିବୁ ନା କ'ଣ? ଆମେ ଏତେ ଦୂରରୁ ଆସୁଛୁ ସକାଳ ଭୋରୁ ଧରିକି, କିନ୍ତୁ ପୋଲିସ ଭାଇ ମାନେ ଆମକୁ ଦେଖା କରିବା ପାଇଁ ବି ଦେଲେନି, କି ଆମର ଲେଟର ବି ଦେବା ପାଇଁ ଦେଲେନି, ଚିରିକି ଫୋପାଡ଼ି ଦେଲେ ସେଇଠି। ସମସ୍ତ ଦେଖା ଗଲା, ଆପଣ କାହିଁ ଦେଖା କରିତେ ଦେଲେନି ସେଟା? ଆଇ ଡୋଣ୍ଟ ନୋ, କହିପାରିବିନି। ଆପଣଙ୍କ ବରୁଦ କଲା କି ପୋଲିସ ଭାଇ ମାନେ? ଦେଖନ୍ତୁ ସେଠି ଲେଡିସ୍ ପୋଲିସ ଥିଲା ନି? ଲେଡିସ୍ ପୋଲିସ ଥିଲେ, ଜେଣ୍ଟସ୍ ପୋଲିସ ଅଧିକ ଥିଲେ, ମତେ ଯେହେତୁ ସେମାନେ ଧକ୍କା ମାରିକି ଘୋଡ଼ାଇଛନ୍ତି। ଦେଖା ଯାଉଥିଲା ଆଉ ଆପଣ ତହସିଲଦାର ବି ଆପଣଙ୍କୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି। ଅଟକାଇବା ପାଇଁ ଚେଷ୍ଟା କରୁଥିଲେ, ମତେ ଧକ୍କା ମାରିକି ବି ସେ ସାର୍ ମାନେ ଘୋଡ଼ାଇ ଦେଇଛନ୍ତି। ତାହେଲେ ଆପଣ ନ୍ୟାୟ ପାଇଁ ଆସିଥିଲେ, ନ୍ୟାୟ ପାଇଲେ କି? ଦେଖା କଲେ ନା କୌଣସି ବି ନ୍ୟାୟ ପାଇନି ସାର୍। ଆପଣ ଗୋଟେ କୁହନ୍ତୁ, ଆମ ବାପା ମା କିଛି ଗୋଟେ ଲକ୍ଷ୍ୟ ରଖିକି ତ ଆମକୁ ପାଠ ପଢ଼ିଥିଲେ ନା, ଯେହେତୁ ଆମେ ଝିଅ। ଝିଅମାନଙ୍କର କ'ଣ ସରକାର ଯେତେବେଳେ କହୁଛନ୍ତି ଯେ ନାରୀ ସଶକ୍ତିକରଣ, ମହିଳା ମାନେ ଶକ୍ତି ଯେତେବେଳେ ଚଲେଇଛନ୍ତି, SHG ଗ୍ରୁପରେ ଚଲେଇଛନ୍ତି, ଆମ ପାଇଁ କ'ଣ ପାଇଁ ଅନ୍ୟାୟ କରୁଛନ୍ତି ଏଇଭଳି ଭାବରେ? ଆପଣ ଗୋଟେ ଆଶା ନେଇକି ଆସିଥିଲେ ଯେ ନ୍ୟାୟ ପାଇବେ? ଆଜ୍ଞା ସାର୍। କ'ଣ ପାଇଲେ ଆପଣ ସାର୍? କୌଣସି ବି ନ୍ୟାୟ ମୁଁ ପାଇନି, ତ ସେଥିପାଇଁ ମୁଁ ଗଣମାଧ୍ୟମରେ ଏହା ଜଣାଇବା ପାଇଁ ଚାହୁଁଛି କି ପ୍ଲିଜ୍ ସାର୍ ଆମ କଥା ଶୁଣନ୍ତୁ। ଆମେ ଯେଉଁ କ୍ୱାଲିଫାଇଡ୍ ହେଇଛୁ ଆମେ କ'ଣ କରିବୁ, ଆମର ଯେଉଁ ଏମ୍ ରଖିକି ଆମେ ଯେଉଁ ପାଠ ପଢ଼ିଥିଲୁ ଆମେ କ'ଣ କରିବୁ, ସେ ବିଷୟରେ ଆମକୁ ଟିକେ ଜଣାନ୍ତୁ ଦୟା କରିକି ପ୍ଲିଜ୍। ଏଇ ପାଣ୍ଡିଆ ସାର୍କୁ ଦେଖିବା ବୋଲି ଆସିଥିଲେ, ଦେଖିପାରିଲେନି ଆଉ, ଠିଆ ହେଇଛେ ଦେଖିବା ବୋଲି ଆଉ ଖରାର ବାଲି ଖାଇଗଲେନି ନାହିଁ ଯାହା ତ ନା ପୋଲିସ ମାନେ ଠାଲି ପାରୁଛନ୍। ସମସ୍ୟା ଆମେ କେମିତି ଚଳିବା, କେମିତି କିଛି କରିବା? ହଁ ନା ଦେଖିପାରିନି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।